ରବିବାର ଦିନ ତ ପ୍ରକୃତରେ ଛୁଟିର ଦିନ, କିନ୍ତୁ ଏଠି ବ୍ରହ୍ମପୁର ଆସିଲା ଦିନଠୁ ମୋ ପାଇଁ ରବିବାରଟା ଗୋଟେ କୋଢ଼ିଆ ଦିନ ପାଲଟି ଯାଇଛି। ତଥାପି ବଞ୍ଚିବାକୁ ହେଲେ ତ ଉଠିବାକୁ ପଡ଼ିବ। କଷ୍ଟମଷ୍ଟେ ଉଠି ଗାଧୁଆ ସାରି 9:30ରେ ଆସି ପହଞ୍ଚିଗଲି କ୍ଲକ୍ ଟାୱାର ପାଖରେ ମଣିକାନ୍ତ ଚାହା ଦୋକାନରୁ ଚାହା ପିଇବା ପାଇଁ। ଆଉ ଆଜିର ଚାହା କିନ୍ତୁ ପ୍ରଥମ ଦିନ ଅପେକ୍ଷା ବହୁତ ଫିକା ଫିକା ଲାଗୁଥିଲା। ଚାହା ପିଇ ସାରି ଆସି ପହଞ୍ଚିଗଲି ଜଳଖିଆ କରିବା ପାଇଁ। ଯେବେ ବ୍ରହ୍ମପୁର ଆସିଥିଲି, ଏଇ ଦୋକାନରୁ ପ୍ରଥମ କରି ଖାଇଥିଲି। ଆଉ ଏଠି ଥିଲା ଯାଏଁ ଯେବେ ବି ମୋର ଜଳଖିଆ ଖାଇବାର ଥିବ, ମୁଁ ଏଇ ଦୋକାନରୁ ହିଁ ଖାଉଥିବି। ଆଉ ଏଇ ପୁରୀ, ବରା, ଛଣାଛଣି ଜିନିଷ ଠାରୁ ତ ପାଖାପାଖି 3 ବର୍ଷ ହେବ ବ୍ରେକଅପ୍ କରିସାରିଲିଣି। କିନ୍ତୁ ଯେବେ କିଛି ଅପସନ୍ ନଥାଏ କିମ୍ବା ଯଦି କିଏ ଖୁସିରେ ଯାଚେ, ସେବେ ଦିନେ ଅଧେ ଖାଇଦିଏ। ଗୋଟେ ପ୍ଲେଟ୍ ଉପମା ଖାଇ ବିଲାତି, ଦହି ଆଉ ଚିକେନ୍ ନେଇ ଚାଲି ଆସିଲି ଘରକୁ। ଏଠିକି ଯେବେଠୁ ଆସିଛି, ସବୁ ପରିବା ପକାଇ ଚିକେନ୍ ସିଝା ନହେଲେ ତାୱାରେ ଚିକେନ୍ ରୋଷ୍ଟ କରିକି ଖାଇଦିଏ। ଆଜି ପ୍ରଥମ ଥର ପାଇଁ ଚିକେନ୍ ତରକାରୀ କରିବାକୁ ଯାଉଛି। ଜଣା ନାହିଁ କେମିତି ହେବ। ଆକ୍ଚୁଆଲିରେ ସବୁ ପରିବାମାନଙ୍କ ସହିତ ମୋର ସୁସମ୍ପର୍କ ଅଛି, କିନ୍ତୁ ଏ ପିଆଜ ସହିତ ସମ୍ପର୍କଟା ମୋର ଭଲ ନୁହଁ। ତାକୁ ମୁଁ ଯେବେ ବି ଧରିଛି, ସେ ମୋତେ ସେବେ କନ୍ଦେଇଛି। ଆଉ ଚିକେନ୍ ଆଉ ମଟନ୍ କଥା ସାମ୍ନାକୁ ଆସିଲେ ଅବଭିୟସଲି ଟେଷ୍ଟ ହିସାବରେ ମଟନ୍ ତ ଆଗରେ ରହିବ, କିନ୍ତୁ ହେଲ୍ଥକୁ କନସିଡ଼ର କରିଲେ ଚିକେନ୍ is first priority, କାହିଁକିନା ଏଇଟା ଗୋଟେ କମ୍ପ୍ଲିଟ୍ ଲିନ୍ ପ୍ରୋଟିନ୍ ସୋର୍ସ ଆଉ ଏଥିରେ ସାଚୁରେଟେଡ଼୍ ଫ୍ୟାଟ୍ କମ୍ ଥାଏ, ଯେଉଁ ଫ୍ୟାଟ୍ଟା ଏଲଡିଏଲ୍, ଯେଉଁଟାକୁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ କୁହାଯାଏ, ସେଇଟାକୁ ଇନକ୍ରିଜ୍ କରାଇବାରେ ଏ ସାଚୁରେଟେଡ଼୍ ଫ୍ୟାଟ୍ର ମୁଖ୍ୟ ଭୂମିକା। ତ ମୋ ପାଇଁ ତ ଚିକେନ୍ ସବୁବେଳେ ବେଷ୍ଟ। ଆଉ ଚିକେନ୍ ତରକାରୀ ତ ଭଲ ଦେଖାଯାଉଛି ଆଉ ଭଲ ବାସ୍ନା ବି ହେଉଛି, କିନ୍ତୁ ଟେଷ୍ଟ କେମିତି ହେବ ସେଇଟା ତ ଜଣା ନାହିଁ। ଆଖିକୁ ଦେଖାଯାଉଥିବା ସବୁ ଜିନିଷ ପାଟିକୁ ଭଲ ଲାଗିବ, ସେଇଟା ବି ଠିକ୍ ନୁହଁ।